ଲିଟିଲ ମାଷ୍ଟର ସବୁ ଛୋଟ ପିଲା ଆସିଛନ୍ତି ଆଜି, ଆଉ ଗୋଟେ ନୂଆ କଣ ହବ ସେ ସେଇ ବିଷୟ ପୁରା କହିବେ ଏ ଟୁ ଜେଡ୍। ନମସ୍କାର, ଜଗନ୍ନାଥପୁର ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜି ଆମର ଦେଖ ଲିଟିଲ ମାଷ୍ଟର ସବୁ ଛୋଟ ପିଲା ଆସିଛନ୍ତି ଆଜି ଆଉ ଗୋଟେ ନୂଆ ବ୍ଲଗ୍ କରିବାକୁ, ଆଉ ଆମର ମୋର ଆଉ ଗୋଟେ ନୂଆ ବ୍ଲଗ୍ ଚ୍ୟାନ ଭିଡ଼ିଓକୁ ସ୍ୱାଗତ। ଆମେ ଦେଖ ଧାନ କଟା କେମିତି ଚାଲିଛି, କେତେ ସ୍ପିଡ଼ରେ ଧାନ କଟା ଚାଲିଛି। ଏଇନା ଆମର ଆମର ଅଧା ବିଲ କଟା ବି ସରିଲାଣି। ଗୋଟେ କୁନି ରିପୋର୍ଟର ଅଛନ୍ତି ଆମର ଏଠି ସୋମ, ସେ ଆମ ପୁଅ, ଆଉ ସିଏ ଏଇନା ଗୋଟେ ବାଇଟ୍ସ ଦେବେ, ମାନେ ବ୍ଲଗ୍ ଭିଡ଼ିଓଟା କେମିତି ଷ୍ଟାର୍ଟ ହେବ କ'ଣ ହେବ ସେ ସେଇ ବିଷୟରେ ପୁରା କହିବେ ଏ ଟୁ ଜେଡ୍। ଆଉ ତାଙ୍କ ବାଇଟ୍ ଶୁଣିବା ଛୋଟ ପିଲା କେତେ ତାଙ୍କର କ'ଣ ମତି ଆମେ ଦେଖିବା ବର୍ତ୍ତମାନ। ତାଙ୍କ ବୁଢ଼ୀ ଆଉଛି, ନମସ୍କାର।